ତ ହଁ ଗୋଟେ କଥା କହିବୁ କଣ ମାନେ ଏଇ ଗାଁରେ ଏଇ ଆଖପାଖ ଲୋକ ମତେ ସମସ୍ତେ କାହିଁ ବୋକା କାହିଁ କହୁଛନ୍ତି ବୋକା ଘନିଆ ଘନିଆ ବୋକା କଣ ବୋକା ଗାଁ ଲୋକଙ୍କର କିଛି ଦୋଷ ନାହିଁ। କାହାର ଏଇ ଦେଖ ଭଲ ଜିନ୍ସ ଭଲ ପ୍ୟାଣ୍ଟ ସାର୍ଟ ଘଣ୍ଟା ସବୁ ପିନ୍ଧା ହଉଛି ବୋକା କାହିଁ କହିବେ ଏ ଶଳା ଚଇତା ଭାଇଟା ଏତିକ କରଉଛି। ଏଇଆ ନୁହଁ କଣ ମାନେ ମୁଁ ଦେଖୁଛି ଚଇତାର ସାଙ୍ଗ ମାନେ ସମସ୍ତେ ହିଁ ମତେ କହୁଛନ୍ତି ବୋକା। ଆରେ ଶୁଣ ଏଇ ଗାଁରେ ବେଶୀ ସାଙ୍ଗ ହଉଛନ୍ତି ଚଇତା ଭାଇର। ହଁ, ଚଇତା ଭାଇ ହିଁ ବଦନାମ କରଉଛି ହେଲା। ତାମାନେ ଆମେ ଆଉ କଣ ଚଇତା ସାଙ୍ଗରେ ମିଶିବାନି? ନାଇଁ ମିଶିବାନି ନୁହଁ। ଯେତେବେଳେ ଚଇତା ଭାଇ ଧର ଫାଙ୍କାରେ ବସିଥିବ ବରା କଷା 20 ଟଙ୍କାରେ ଆଣି ତାକୁ ଦେଇଦବ ଗୋଟେ ଥଣ୍ଡା ଦେଇଦବ ତା ମନ ଟିକେ ଖୁସି ରଖିଲେ ସିଏ ଆଉ ବୋକାରେ ପ୍ରମାଣିତ କରିବନି ହେଲା। ସିଏ ସେଇଥିପାଇଁ ସେ ରାଗ ରଖିକି ବୋକା ମାନେ ବୋକାରେ ଇଏ କରିଦଉଛି ଯେ ତମେ ତାମାନେ ବୋକା ତମେ ଗାଁର। କହିବା କଥା ତାକୁ ଟିକେ ହାତରେ ରଖିବା। ଆଉ ତାକୁ ହାତରେ ରଖିଲେ ତମେ ବୋକାରୁ କ୍ଲିୟର ହେଇଯିବ। ଆଜି କାହିଁ ସିଏ ଆସିନି କଣ ଆସିନି ଜାଣିପାରୁନ ବୋଧେ? କଣ ଭସାଣି କାଲି ସରିଛି ଡ୍ୟୁଟି ଦୁନିଆ ତାଙ୍କର। କଣ ଡ୍ୟୁଟି ମୁଁ 2ଟା ବେଳେ ଦେଖିଲି ତା ସ୍ତ୍ରୀ କି ବସେଇକି ସେ ନେଇକି ଗଲା କଟକ ଆଡେ ଡ୍ୟୁଟି। କଟକ ଆଡେ ଗଲା ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁଛନ୍ତି। ଆଉ ଯେତେବେଳେ ଯାହା ଗଭର୍ଣ୍ଣମେଣ୍ଟର ପଇଲା ସେ ତ ରହିବାକୁ ସେଠି ବାଧ୍ୟ। ହଉ ଆସୁ ସିଏ କଣ ଆମ ଭଳିଆ ପ୍ରାଇଭେଟ ବେକାରିଆ ହେଇଛନ୍ତି? ଆସୁ ହଁ ଆସୁ ଆସୁ ପଚାରିବା ଆଉ କଣ। ହଉ ଚାଲ ଚାଲ ଯିବା ଚାଲ। ଯିବା ଟାଇମ୍